ସ୍ୱର ଏକ ସଂସ୍ଥା, ସାମାଜିକ ସଂସ୍ଥା, ମହିଳାମାନଙ୍କ ପାଇଁ କାମ କରୁଛି, ଷ୍ଟ୍ରଙ୍ଗ ଓମେନ୍ ଆସୋସିଏସନ୍ ଫର୍ ରିଫର୍ମେସନ୍, ଯାହାକି ଆମର ଅଖିଳ ଭାରତୀୟ ସ୍ତରରେ ଭାରତୀୟ ସ୍ତ୍ରୀ ଶକ୍ତି ସହିତ ଆଫିଲିଏସନ୍ ଅଛି। ସେଥିପାଇଁ କି ଆମେ ମହିଳା ସଶକ୍ତିକରଣ ପାଇଁ କାମ କରୁଛୁ। ତ ମୁଁ ଆଜି ଯେଉଁ ଆମର କାଲି ଯେଉଁ ଗତକାଲି ଯେଉଁ ସୁଭଦ୍ରା ଯୋଜନା ଆନାଉନ୍ସ କଲେ ମୁଖ୍ୟମନ୍ତ୍ରୀ ମହୋଦୟ ଆଉ ଉପମୁଖ୍ୟମନ୍ତ୍ରୀ ମହୋଦୟ, ସେଥିପାଇଁ କି ମୁଁ ମାନେ ଆଶା କରୁଛି ଯେ ଯେଉଁ ମହିଳାମାନଙ୍କ ପାଇଁ କି ଏଇ ଯୋଜନାଟା କରାଯାଇଛି ସେମାନେ ଆକୁ ସଦୁପଯୋଗ କରିବେ, ଆଉ ନିଶ୍ଚିନ୍ତ ମହିଳାମାନଙ୍କର ଏଥିରେ ବହୁତ ଲାଭାନ୍ୱିତ ହେବେ। ନିଶ୍ଚିନ୍ତ ଆମେ ସ୍ୱର କରିକି ଆମର ଯେଉଁ ସଂଗଠନ ଅଛି ଆମେ ମହିଳାଙ୍କ ମାନଙ୍କ ପାଇଁ କି କାମ କରୁଛୁ। ତେଣୁ ଯେହେତୁ ଏଇଟା ମହିଳା ଉଦ୍ଦିଷ୍ଟ ଏକ ଯୋଜନା, ତ ଆମକୁ ଏଇଟା ତ ସ୍ୱାଗତ ଯୋଗ୍ୟ। ଆଉ ମୁଁ ଏଇଥିପାଇଁ କି ଆମ ସ୍ୱର ତରଫରୁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନନୀୟ ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ବହୁତ ସାଧୁବାଦ ଜଣାଉଛି। ଆଉ ଏଥିରେ ମହିଳାମାନେ ବହୁତ ଉପକୃତ ହେବେ। ଯେଉଁ ଏସ୍ଓପି ଆସିଛି ତାର ଯେଉଁ ପଏଣ୍ଟ ଗୁଡ଼ାକ ଅଛି ମୁଁ ଦେଖୁଥିଲି, ସେଥିପାଇଁ ମହିଳାମାନେ ବହୁତ ଉପକୃତ ହେବେ। ନିଶ୍ଚିନ୍ତ ଏଇଟା ଆକ୍ଚୁଆଲି ଡାଇରେକ୍ଟ ତାଙ୍କର ଆକାଉଣ୍ଟକୁ ଯିବ, ଦୁଇଟା କିସ୍ତିରେ ଆସିବ, ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଆସିବ, ଆଉ ମହିଳା ଦିବସରେ ବି ଗୋଟେ ତାଙ୍କୁ ମିଳିବ। କିନ୍ତୁ କୌଣସି ବି ଏସ୍ଓପି ହେଉ ବା ଇମ୍ପ୍ଲିମେଣ୍ଟେସନ୍ ହେଉ କୌଣସି ଯୋଜନାର, ତାର ଇମ୍ପ୍ଲିମେଣ୍ଟେସନ୍ର ମନିଟରିଂ ପାର୍ଟଟା ବହୁତ ନିହାତି ଦରକାର। ଦେଖନ୍ତୁ ମହିଳା ତାଙ୍କର ଏଇ ପଇସାକୁ ନେଇକି ତାଙ୍କର ନିଜ ପାଇଁକି ଏଜୁକେସନ୍ରେ ଲଗେଇ ପାରିବେ, ନିଜ ହେଲ୍ଥ ପାଇଁକି ଶିକ୍ଷା ସ୍ୱାସ୍ଥ୍ୟ ସେଥିପାଇଁକି ବି ଲଗେଇ ପାରିବେ, ବା ସେଥିରେ କିଛି ନିଜର ବି ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ନେଇପାରିବେ, ନିଜକୁ ଗୋଟେ ରୋଜଗାରକ୍ଷମ କରିବା ପାଇଁକି ଇଏ ଗୋଟେ ମାଧ୍ୟମ। ଆଉ ଯେହେତୁ ଆମ ସଂଗଠନ ସ୍ୱାସ୍ଥ୍ୟ ସ୍ୱରୋଜଗାର ଆଉ ଶିକ୍ଷାକୁ ନେଇ କାମ କରୁଛି, ତେଣୁ ଆମେ ଏଥିପାଇଁ କି ବହୁତ ଖୁସି ଯେ ମହିଳା ଗୋଟେ ଜଣେ ମହିଳା ଗୋଟେ ସ୍ୱାବଲମ୍ବୀ ହେବ, ଆଉ ସ୍ୱାବଲମ୍ବୀ ହେଲେ ସଶକ୍ତ ଭାରତ ହେବ ନିଶ୍ଚିନ୍ତ। ତ ମହିଳାମାନଙ୍କ ପାଇଁ କି ଏଇଟା ଗୋଟେ ବହୁତ ଭଲ ସୁଯୋଗ, ଆଉ ମହିଳାମାନେ ତାର ଫାଇଦା ଉଠେଇବା ନିଶ୍ଚିନ୍ତ ଦରକାର। ନିଶ୍ଚିନ୍ତ ନିଶ୍ଚିନ୍ତ ଏଇ ଯେଉଁ ଯାହା ବି ସ୍କିମ୍ ହେଉଛି, ଯୋଜନା ହେଉଛି, ସେଇଟା ବ୍ଲକ ସ୍ତରରେ କେମିତି ମାନେ ଆମେ ଗୋଟା କହୁ କି ଲାଷ୍ଟ ମହିଳା ପର୍ଯ୍ୟନ୍ତ ସେଇଟା ପହଞ୍ଚୁ, ତାର ସରକାରଙ୍କ ପାଖରେ ବି ଗୋଟେ ଯୋଜନା ହେବା ଦରକାର। ଆଉ ଆମେ ଯେହେତୁ ଗୋଟେ ମହିଳା ସଂଗଠନ, ଆମେ ବ୍ଲକ ସ୍ତରରେ ବି କାମ କରୁଛୁ, ରୁରାଲରେ କାମ କରୁଛୁ, ଆମେ ବି ଚାହିଁବୁ ସବୁ ମହିଳାମାନେ ଆ ଉପରେ ସଚେତନ ହୁଅନ୍ତୁ। ଆମେ ବି ଗୋଟେ ଗୋଟେ କ୍ୟାମ୍ପ କରିକି ଗୋଟେ ଗୋଟେ ବସ୍ତିରେ ବି ଯାଇକି ତାଙ୍କୁ ବୁଝେଇବୁ କି ଏଇ ଏଇ ଯୋଜନା ଅଛି, ଆର ଲାଭ କ'ଣ, ଆଧିଏରେ କେଉଁମାନେ ଉପକୃତ ହେଇପାରିବେ, କାହିଁକିନା ଏସ୍ଓପିରେ ଯେଉଁ ଅଛି ବି କେମିତି 21 ବର୍ଷରୁ 60 ବର୍ଷ ଭିତରେ ମହିଳାମାନେ ପାଇବେ, ଅନ୍ୟମାନେ ମିଳିବେ, ବା ଯେଉଁମାନେ ସରକାରୀ ଚାକିରିରେ ପରିବାରର ମେମ୍ବର ଅଛନ୍ତି ସେମାନେ ବି ପାଇପାରିବେ ନାହିଁ, ଏମିତି ବହୁତ କିଛି ତାର ଅଛି, ନିୟମ ଅଛି, ତାକୁ ଆମେ ନିଶ୍ଚିନ୍ତ ପ୍ରତ୍ୟେକ ମହିଳାଙ୍କ ପାଖରେ ପହଞ୍ଚେଇବୁ। ଆଉ ତାର କେମିତି ସଦୁପଯୋଗ ହେବ ଆମେ ନିଶ୍ଚିନ୍ତ ଚାହିଁବୁ, କାହିଁକିନା 1 କୋଟି ମହିଳାଙ୍କର ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, ବହୁତ ବହୁତ ଭଲ ଗୋଟେ ସଂଖ୍ୟା ନିଆଯାଇଛି, କାହିଁକିନା 1 କୋଟି ମହିଳାଙ୍କର ଯଦି ସତରେ ଆମେ କରିଦେଉ ତାହେଲେ ଆମ ମହିଳା ସଶକ୍ତିକରଣ ହେଲେ ସମାଜର ନିଶ୍ଚିନ୍ତ ଭଲ ଆଡ଼କୁ ସମାଜ ଗତି କରିବ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ନିଶ୍ଚିନ୍ତ ସରକାରରେ କମସେ କମ୍ ମୁଁ ତ ମହିଳା ଇଏରେ କହିପାରିବି ହିସାବରେ କହିପାରିବି ଯେ 2ଟି ବହୁତ ବଡ଼ ନିର୍ଣ୍ଣୟ ନେଇଛନ୍ତି ଏଇ 2 ମାସ ଭିତରେ, କି ଗୋଟେ ହେଉଛି ଯେଉଁ ମେନ୍ସୁରାଲ ହାଇଜିନ୍ ଉପରେ ଆମେ କଥା କହୁଛୁ, ଆମେ ବି ସଚେତନ ଆଣୁଛୁ, ହେଲ୍ଥ ମେଣ୍ଟାଲ ହେଲ୍ଥ ହେଲ୍ଥ ଆଣ୍ଡ ଆୱାରନେସ୍ କରୁଛୁ। ତ ଯେଉଁ ପିରିୟଡ୍ସର ଫାଷ୍ଟ ଡେ ଆମକୁ ପେଡ୍ ଲିଭ୍ ମିଳିଛି ମହିଳାମାନଙ୍କୁ, ଏକ ତ ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ, ମୁଁ ସେଥିପାଇଁ କି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଧନ୍ୟବାଦ ଜଣାଉଛି ଆମ ସ୍ୱର ତରଫରୁ। ଏଇଟା ବି ଗୋଟେ ଯେଉଁଟା ହେଇଛି ମୁଖ୍ୟମନ୍ତ୍ରୀ କାଲି ଆନାଉନ୍ସ କଲେ ଏବଂ ସେଥିରେ ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀଙ୍କର ବହୁତ ଯୋଗଦାନ ରହିଛି। ତ ସେଇଟା ବି 2ଟା ଯାକ ବହୁତ ଭଲ ପ୍ରତିଶ୍ରୁତି, ଯାହା ଦେଇଥିଲେ ସେ ପ୍ରତିଶ୍ରୁତିଟାକୁ ରଖିଲେ, ସେଥିପାଇଁ ଆମକୁ ଧନ୍ୟବାଦ। ମୁଁ ତ କାଲି ପୁରା ଦେଖୁଥିଲି ନ୍ୟୁଜ୍ରେ ସୋସିଆଲ ମିଡ଼ିଆରେ, ତ ମହିଳାମାନେ ବହୁତ ଖୁସି ଅଛନ୍ତି, ସେମାନେ ବହୁତ ଯେ ଆମକୁ ଯାହା ସରକାର କହିଥିଲେ କମସେ କମ୍ ସେଇଟାକୁ ମାନେ ରଖିଛନ୍ତି, କିନ୍ତୁ ଆଗାମୀ ଦିନରେ ଏହି ଯୋଜନାଟା କେମିତି ଭଲ ଭାବରେ ଲାଗୁ ହେବ ସେଇଟା ଆମର କର୍ତ୍ତବ୍ୟ, ଆମେ ଏକ ସାମାଜିକ ସଂଗଠନ ହିସାବରେ କର୍ତ୍ତବ୍ୟ, ସରକାରଙ୍କର ସରକାରୀ ସ୍ତରରେ କର୍ତ୍ତବ୍ୟ ଯେ ସେ
ପ୍ରତ୍ୟେକ ତୃଣମୂଳ ସ୍ତରରେ କେମିତି ପହଞ୍ଚୁ ଆଉ ସମସ୍ତେ ଯିଏ ଉପଯୋଗୀ ସିଏ ପାଉ, କାହିଁକିନା ମେନ୍ ହେଉଛି ଜିନିଷ କି ଯାହା ପାଇଁ ସ୍କିମ୍ ବନା ହେଇଛି ସିଏ ପାଇବା ଦରକାର, ନା କି ଯାହା ପାଇଁ ସ୍କିମ୍ ନୁହଁ ସିଏ ପାଇଯିବ। ତେଣୁ ଏ ମନିଟରିଂ ପାର୍ଟଟାକୁ ସରକାରଙ୍କୁ ନିଶ୍ଚିନ୍ତ କରିବାକୁ ପଡ଼େ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।